ହାଇ ଫ୍ରେଣ୍ଡସ୍, ଆମେମାନେ ଚାଲିଲୁ ହଠାତ୍ ମା ତାରିଣୀଙ୍କ ମନ୍ଦିର, ଯାହାକି ଘଟଗାଁରେ ବହୁତ ପ୍ରସିଦ୍ଧ ମନ୍ଦିର। ତ ଆମର ଯେତେବେଳେ ଇଚ୍ଛା ହୁଏ, ସେତେବେଳେ ଆମେ ମାଆଙ୍କ ଡୋରି ଲାଗିଲେ ଆମେ ହଠାତ୍ ବସିଥାଉ, ପଳାଉ। ତ ଏଠି ଆମେ ସମସ୍ତେ ବାହାରି ଯାଇଛୁ। ବାହାରି ଯାଇଛୁ ମାନେ ମୋ ପୁତୁରା ବାହାରି ଯାଇଛନ୍ତି, ମୋ ଦିଅର ଏଠି ପଛରେ ଫୋନ୍ରେ କନକନ ହେଇକି ଗପି ଦେଉଛନ୍ତି ଟିକେ। ଆଉ ଏଠି ମୋ ପୁଅ ଦେଖନ୍ତୁ, ପୁଅ ଟିକେ ଅନେଇ ଦେଇଛି କ୍ୟାମେରାକୁ। ତା ସାଙ୍ଗରେ ମୋ ପଛରେ ମୋ ଦିଅର ସାଇଡ଼୍ରେ ବସିଛନ୍ତି ମୋ ନଣନ୍ଦ, ଆଉ ଆଗରେ ବସିଛନ୍ତି ମୋ ହଜବ୍ୟାଣ୍ଡ, ଯାହା ବିନା ଆମେ ଯାଇପାରିବୁ ନାହିଁ। ତାଙ୍କ ଇଚ୍ଛାରେ ହିଁ ଆମେ ଯିବୁ ଯୁଆଡ଼େ। ଆଉ ଆମେ ଏବେ ଏଠି ପେଟ୍ରୋଲ ପକାଇବା ପାଇଁ ସବୁ ବସିଛୁ, ସରି, ପେଟ୍ରୋଲ ପକାଇବା ପାଇଁ ଆସିଛୁ, ଯେହେତୁ ପେଟ୍ରୋଲ ଟିକେ ନ ପକାଇଲେ ହେବନି ନା। ତ ଏଠି ଦେଖନ୍ତୁ କେତେ ଗ୍ରୀନ୍ ଗ୍ରୀନ୍ ସିନେରୀ ଗୁଡ଼ା, ଯେଉଁଟାକି ବହୁତ ହି ବଢ଼ିଆ ଲାଗିଲା ଥଣ୍ଡା ଥଣ୍ଡା ପାଗରେ। ତ ଏଠି ଆମେ ଚାଲିଲୁ, ସମସ୍ତେ ଏନ୍ଜୟ କରୁଛୁ। ତ ଏଠି ଗୋଟେ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ମନ୍ଦିରଟା ଦେଖିଲି, ଯାହାକି ଦାନ୍ତୁଆଣୀ ମାଆଙ୍କ ମନ୍ଦିର। ଯେମିତି ଆମର ପୁରୀ ମନ୍ଦିର ଗଲାବେଳେ, ମୁଁ ସେ ଷ୍ଟୋରି କହିବି ପଛରେ। ଏଠି ଆମର ଦାନ୍ତୁଆଣୀ ମାଆଙ୍କ ପାଖରେ ଆମେ ଟିକେ ପୂଜା କରିବା ପାଇଁ ନଡ଼ିଆ ଖୋଜିବାକୁ ଗଲୁ। ସେଇଠି ଭାଇନା ଶୋଇପଡ଼ିଛନ୍ତି, ତ ନଡ଼ିଆ ଫଡ଼ିଆ କିଛି କିଣିପାରିଲୁନି। ଏଠି ଆମେ ସବୁ ଛୁଆଙ୍କ ନାଁରେ ପାଣି ଟିକେ ଚଢ଼େଇ ଦେଲୁ। ଯେମିତି ପୁରୀ ଗଲାବେଳେ ଯେମିତି ବାଟ ମଙ୍ଗଳା ପଡ଼େ, ଯେମିତି ରୁହନ୍ତି, ସେମିତି ତାରିଣୀଙ୍କ ପାଖକୁ, ଘଟଗାଁ ତାରିଣୀଙ୍କ ପାଖକୁ ଆସିଲେ ଏଇ ବାଟରେ ଏଇ ଠାକୁର ପଡ଼ନ୍ତି। ତ ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି। ଏଠି ମୁଁ ସମସ୍ତଙ୍କୁ ପାଣି ଚଢ଼େଇ ଦେଲି। ତ ଏଠି ଟ୍ରେନ୍ ଲାଇନ୍ଟା ବହୁତ ସୁନ୍ଦର ଲାଗୁଥିଲା ମୋତେ। ତ ଏଠି ଟ୍ରେନ୍ ଟିକେ ଭିଡ଼ିଓ କରିଦେଲି। ଏଠି ମୋ ପୁଅର ହଗିସ୍ ଚେକ୍ କରୁଛି, କାଳେ ସେ ପଟି ଫଟି କରିଦେଇନି। ତ ତ ତାର ମୋର ଟିକେ ଗେଲ ହେଇଯାଉଛି। ମୋ ପୁଅ ପୁରା ଏନ୍ଜୟ କରୁଛି, ଜମା ବି ଶୋଉନଥିଲା। ଏଇଠି ଆମେ ତାରିଣୀଙ୍କ ମନ୍ଦିର ପହଞ୍ଚିଗଲୁ। ପାର୍କିଂ କରିବୁ ଆଉ ମନ୍ଦିର ଭିତରକୁ ଯିବୁ, ଏନ୍ଜୟ। ତ ଏଠି ଆମେ ପାର୍କିଂ କରିକି ମନ୍ଦିର ଭିତରକୁ ଟିକେ ଗଲୁ, ଟିକେ ଫଟୋ ଫଟୋ ଉଠେଇଦେଲୁ। ତାପରେ ଏଠିକି ପଳେଇ ଆସିଲୁ। ଆମର ଟିକେ ଗୋଟେ ବଢ଼ିଆ ଦୋକାନଟେ ଅଛି ଦୋସା, ତ ଆମେ ସେଠି ସମସ୍ତେ ଦୋସା ଖାଇଦେଲୁ। ତାପରେ ପୁଣି ମନ୍ଦିର ଗଲୁ। ତ ମନ୍ଦିରରେ କାହିଁକିନା ଆଳତି ସମୟ ହେଇନଥିଲା, ତ ବର୍ଷା ବି ହେଉଥିଲା, ତ ଆମେ ସେଥିପାଇଁ ସାଙ୍ଗେ ସାଙ୍ଗେ ଖାଇଦେଇକି ତାପରେ ଆମେ ପଳେଇଲୁ। ବହୁତ ଜୋର ଭୋକ ବି କରୁଥିଲା, ତ ଖାଇଦେଲୁ। ଆଗେ ପେଟ ପୂଜା କଲୁ, ତାପରେ ମାଆଙ୍କ ପାଖକୁ ଗଲୁ। ତ ଏଠି ଆମେ ପୂଜାପୂଜି ସାରିକି ଏବେ ଆମର ବାହାରେ ଟିକେ ଫଟୋ ଫଟୋ ଉଠାଉଛୁ। ମୋ ପୁଅ ଲାଇଟ୍, ମନ୍ଦିରର ଲାଇଟ୍ ଦେଖି ବହୁତ ଖୁସି ହେଇଗଲା। ତ ଏଠି ଆମେ ଟିକେ ମାର ପୁଅର ଟିକେ ପୋଜ୍ ନେଇଯାଉଛୁ। ଯଦି ଆପଣଙ୍କୁ ଏଇ ଚ୍ୟାନେଲ୍ଟି ଭଲ ଲାଗିଲା, ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି, ଆହୁରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ।